ମୟୂରଭଞ୍ଜ ଜିଲ୍ଲା ଉଦଳା ଧାନ ଛକଠାରୁ ବିଶାଳ ଶୋଭାଯାତ୍ରାରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ତଥା ମୋ ଦଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଓ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଶେଷଦେବ ନନ୍ଦକୁ ଚାଷୀ ନେତୃତ୍ୱମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ନାଗପାଳ ଆଦିବାସୀ ପଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇ ପାଛୋଟି ନେଇଥିଲେ। ଜିଲ୍ଲା ପ୍ରଭାରୀ ଚିରୁ ଦାସ ସଭା ପରିଚାଳନା କରିଥିଲେ। ମଣ୍ଡଳ ସଭାପତି ସୋମେନ୍ଦ୍ର ବେହେରା ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୋ ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍କୁ ଆଇନରେ ପରିଣତ କରିବା ପାଇଁ ଚାଷୀମାନଙ୍କୁ ଏକ ହୋଇ ଲଢ଼ିବାକୁ ଆହ୍ୱାନ କରିଥିଲେ। ଆମ ରାଜ୍ୟରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ଏବଂ ଜଳ ସମ୍ପଦ ପରି ଅନେକ ଭରପୁର ସମ୍ବଳ ଥାଇ ମଧ୍ୟ ଆଜି ଓଡ଼ିଶାର ଯୁବବର୍ଗ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ତାହା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ବିଷୟ। ଓଡ଼ିଶାର କୋଟି କୋଟି ଟଙ୍କାର ଖଣି ଟଙ୍କା କେନ୍ଦ୍ର ନେଉଥିବା ସତ୍ତ୍ୱେ ଓଡ଼ିଶା ଚାଷୀଙ୍କ ପ୍ରତି ଅବହେଳା ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ବେଙ୍ଗଲଠାରୁ ଆନ୍ଧ୍ର ପର୍ଯ୍ୟନ୍ତ ପ୍ରାୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କାରୁ 3000ରୁ ଉର୍ଦ୍ଧ୍ୱ ଥିବା ସମୟରେ ଆମ ରାଜ୍ୟରେ କାହିଁକି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା? ବାର୍ଦ୍ଧକ୍ୟ ଭତ୍ତା ନା ଭିକ ଦେଉଛନ୍ତି ସରକାର? ଶ୍ରୀ କୁମାର ପ୍ରଶ୍ନ କରିଛନ୍ତି ସରକାରକୁ। ଶେଷଦେବ ନନ୍ଦ ରାଜ୍ୟ କେନ୍ଦ୍ର ସରକାରଙ୍କର ଅବହେଳା ପାଇଁ ମୟୂରଭଞ୍ଜ ଜିଲ୍ଲାର ବିକାଶ ତା ବିନାଶ ହୋଇଛି ପ୍ରଶ୍ନ କରିଛନ୍ତି ସରକାରୀ ବ୍ୟବସ୍ଥାକୁ। କାହିଁକି ସାଧାରଣ ଆଦିବାସୀ ଲୋକେ ଆଜି ପର୍ଯ୍ୟନ୍ତ ତାର ମୌଳିକ ଅଧିକାର ପାଇଲା ନାହିଁ, ତାହା ଚିନ୍ତାର ବିଷୟ। ତେଣୁ ଚାଷୀମାନେ ଆଉ କୌଣସି ଦଳର ପତାକା ନ ଧରି କୃଷକ ନିଜ ନିଜର ପ୍ରତିନିଧିଙ୍କୁ ମୋ ଦଳ ମାଧ୍ୟମରେ ବିଧାନସଭାକୁ ପଠାଇବା ପାଇଁ ସଂକଳ୍ପ ନେଇଛନ୍ତି। ସଭା ଶେଷରେ ଚାଷୀ ସରକାର ମୋ ଦଳକୁ ମଜବୁତ କରିବା ପାଇଁ ଚାଷୀ ଭାଇ ଏବଂ ମାମାନେ ସଂଗଠନକୁ ଆର୍ଥିକ ସହଯୋଗ କରିଥିଲେ। ଜିଲ୍ଲା ପ୍ରଭାରୀ ଚିରୁ ଦାସ, ପ୍ରାଣବନ୍ଧୁ ପଲେଇ, ବୈଦ୍ୟନାଥ ରଥ, ସୁମେନ୍ଦ୍ର ବେହେରା, ରମାକାନ୍ତ ନାୟକ, ଭାସ୍କର ବେଜ, ଦଲୁରାମ ସିଂ, ରାମସାଇ ହେମ୍ରମ, ପ୍ରଶାନ୍ତ କରଣ, ବାସନ୍ତୀ ସିଂ, ଦୁଃଖିନୀ ବେହେରା, କନକ ବେହେରା, ରାମକୃଷ୍ଣ ନାୟକ, ଅର୍ଜୁନ ବଗାଳ, ରବୀନ୍ଦ୍ର ପଥଳ, ଶିବପ୍ରସାଦ ସେଠୀ, ପଦ୍ମଲୋଚନ ମହାନ୍ତ, ଶ୍ରବଣ ଛାଟିଆ, ପ୍ରଫୁଲ୍ଲ ମଣ୍ଡଳ, ମାଧବ ସାହୁ, ଶଙ୍କର ସୋରେନ, ମନ୍ମଥ ପଣ୍ଡା ପରି ଅନେକ ଚାଷୀ ନେତୃତ୍ୱ ସଭାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ। ଜାଗୃତି ଲାଇଭ୍ ମିଡିଆ।